ओ आंदा बाबू कुआडे आंदा बाबू सकाल सकाल ठाकुर पाखक गले सकाल सकाल खाली वर्षा पागर भ्यू देखी पारे पूरा सबुज सबुज बिल बाड़ी देशी बाड़िया पूरा सकाल सकाल कड़ा सहित आम इमोशनाल जोड़ी अच्छी आपको एत शीघ्र आम चेंज करूँ ये न फुटिला पर्यंत पूरा फ्रेश फ्रेश माछ ना मेन रोसे आसीगले चुली डिपार्टमेंट पाखक हल्दी लुण माप चुपर पक एपटे आम छेंचड़ा रेडी हो गला माछ भजा सारी कषा चलती सेपटे परियापत्र सब जय जगन्नाथ सांग मैंने शुभ सकाल समय बर्तमान 7:30 पाखापाखि हम देखिपे पाग पूरा वर्षा वर्षा आंधी वर्षा भी झिपझिप वर्षा पकाउची एपटे सब जमी बुणा होता गछ यही वर्षार आज पाग पूरा मस्त पाग एपटे सांग मैंने देखिपे कुनाना ये पागरे सकाल सकाल कुआडे चलती गामछा पकई देखिपे एपटे ओ आंदा बाबू कुआडे आंदा बाबू सकाल सकाल ठाकुर पाखक गले आम बाहर छकू को जा आज ये पाग पाग मस्त पाग अच्छी टे माछ फाच आनबार भी अच्छी आज शुक्रवार अच्छी टे माछ फाच भल माछ देखी टे नहीं आसवा सांग मैंने सकाल सकाल खाली वर्षा पागर भ्यू देखी पारे पूरा सबुज सबुज बिल बाड़ी सब वर्षा टे होची मोबाइल रेकर्डिंग करुँची कहीं सांग मैंने मोबाइल किनला बेले मोबाइल दुकानी कहते से भाई वाटर प्रूफ बोली देखा जति किसी मोबाइल ताले से भाई पाखे जा पहुँची डायरेक्ट आज वाटर प्रूफ मोबाइल कि नहीं परीक्षा करना आपण मैंने कंटिन्यू व्यू देखी चलते आकाश देखिपे तारिणी एपटे आगे रही बजरंगबली जय बजरंगबली एपटे माछ दुकान पड़ी देशी बाड़िया पूरा सकाल सकाल एपटे ऑक्सीजन वाला माछ जियंता माछ सांग मैंने एपटे फाइनाली माछ आसीगला माछ जर बैग हो माछ धरी बाहरलु ए घर को एबे आसी घर पाखे पहुँचली माछ धरी सांग मैंने देखिए खाली आम टुणु जरी देखिकी कौन हम खाली देखिए टुणु ये थी टलो टुणु एटा किए नब जेकोसी जरी धरिकी आसबि सी सांगे सांगे आगे कह दिए दे देखु काली देखी पारे ओल्ल पलि आस कौन लो कौन से माछ जरी हो कि जेकोसी जरी हो सी प्रथम धरी नब जरी टी कहार भी दबनी टुणु टुणु ये हाल कह दियो टुणु खेलुची एपटे आम परिवा भी कटा हो रेडी माल माछ छेंचड़ा हाँपाई सब प्रकार परिया मिक्स परिया बंधाकोबी बैगण जह्नी सारू सब कटा हो एपटे सारू रही टुणु आईंस हाथ धोईदेला टुणु टुणु टे हाल कह दियो टुणु टुणु चालाक हो गला से जापार सब सांग मैंने देखिपे एपटे रही पूरा फ्रेश फ्रेश माल माछ पूरा बंची गोटे गोटे भी
ଏ ମାଳ ମାଛ ଆସିବାର କାରଣ ମୋ ବୋଉର ଇଚ୍ଛା ଥିଲା ରଜଠୁ ନା ବୋଉ ରଜଠୁ ଇଚ୍ଛା ଥିଲା ମାଳ ମାଛ। ବୋଉ ଜଣକୁ ମଧ୍ୟ ବରାଦ କରିଥିଲା, ସିଏ ମଧ୍ୟ ଆଣିକି ଦେଇପାରିଲା ନାହିଁ। ସବୁବେଳେ ତ ମିଳେନି ଛୋଟ ମାଳ, ଆଜି ଟିକେ ମିଳିଗଲା, ନେଇ ଆସିଥିଲି ସେଥିପାଇଁ। ଏପଟେ ପାଗଳି ଛେଞ୍ଚଡ଼ା ପାଇଁ ମଧ୍ୟ ପ୍ରସ୍ତୁତି କରିଦେଲାଣି। ପାଗଳି ଜଣେ ଭାଇ କମେଣ୍ଟ କରିଥିଲେ, ହଁ ଭାଇ ଜଣେ କମେଣ୍ଟ କରିଥିଲେ ଏଇ କଢ଼ାଟା ଯେଉଁ କଳା ହେଇନି ଚାରିପିଟି ମାଛ ତରକାରୀ ହେଉଥିଲା, କହୁଥିଲେ କଢ଼ାଟା ଚେଞ୍ଜ କରିବା ପାଇଁ। ଏଟା ବହୁତ ଦିନର କଢ଼ା। ଏଇଟା ବହୁତ ଦିନର କଢ଼ା। ସାଙ୍ଗମାନେ ଏ କଢ଼ା ସହିତ ଆମର ମଧ୍ୟ ଇମୋସନାଲ୍ ଯୋଡ଼ି ହେଇ ଅଛି। ଆକୁ ଏତେ ଶୀଘ୍ର ଆମେ ଚେଞ୍ଜ କରିପାରିବୁ ନାହିଁ, ଇଏ ନ ଫୁଟିଲା ପର୍ଯ୍ୟନ୍ତ। ଏ କଢ଼ାରେ ଆମର ଆଇଁଷ ତରକାରୀ କରାଯାଉଛି। ୟା ସହିତ ଆମର ଯେତେ ଇମୋସନାଲ୍ ଅଛି ନା ପାଗଳି କହୁନୁ, ଏତେ ଇମୋସନାଲ୍ ଏତେ ବୋଉ ଝଟ୍ ବାହା ହେଇକି କଢ଼ାଟାକୁ ନେଇକି ଆସିଥିଲେ, ଏତେ ଶୀଘ୍ର ତାକୁ ଆଉ ରଖିଦବୁ ନା। ଏତେ ଶୀଘ୍ର ତାକୁ ଚେଞ୍ଜ କରିହେବନି। ସାଙ୍ଗମାନେ ଏପଟେ ମଧ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟଟି ମଧ୍ୟ ଏପଟେ ଚିରି ଯାଇଛି। ହେଲେ ସେ ପ୍ୟାଣ୍ଟ ସହିତ ମୋର ଏତେ ଇମୋସନାଲ୍ ଅଛି ଯେ ସେ ପ୍ୟାଣ୍ଟ ବି ମୁଁ ଛାଡ଼ି ପାରୁନି। ବହୁତ ଦିନର ସାଥ ଦେଇଛି ପ୍ୟାଣ୍ଟ ମୋର। ସାଙ୍ଗମାନେ ପ୍ୟାଣ୍ଟ ନାହିଁ ବୋଲି ନୁହଁ, ପ୍ୟାଣ୍ଟ ମଧ୍ୟ କେତେଟା ପ୍ୟାଣ୍ଟ ଅଛି କହିବି। ପ୍ୟାଣ୍ଟ ଅଛି ହିସାବ କରିହବନି, କିନ୍ତୁ ସେ ସବୁବେଳେ ତାଙ୍କର ସେଇ ଚିରା ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଇଏ ପ୍ୟାଣ୍ଟ ସହିତ ମୋର ଟିକେ ଇମୋସନାଲ୍ ଅଛି ହେଲା। ମୁଁ କେତେଥର ଖପାଡ଼ି ସାରିଲିଣି ସେ ପ୍ୟାଣ୍ଟକୁ। ବିଲୁକୁ ପିନ୍ଧିକି ଯିବ ନୂଆ, କିନ୍ତୁ ଛକକୁ ବଜାରକୁ ପିନ୍ଧିକି ଯିବେ ସବୁବେଳେ ଚିରା। ବିଲକୁ ନୂଆ ପିନ୍ଧିକି ଗଲେ ବିଲ ଆମକୁ କିଛି ଦଉଛି, ଛକ ବଜାର ଆମକୁ କିଛି ଦଉଛି। ଛକ ବଜାର ଆମର ଆହୁରି ଓଲଟା ଖର୍ଚ୍ଚ ହେଉଛି, ବୁଝିପାରିଲୁ କି ନାଇଁ କି? ଯାହା ବୁଝେଇବ ଆଉ। ଏପଟେ ମାଛ ବାଗା ବି ଆମର ହେଇଗଲାଣି। ଯାହା କରିବ କରିବ। ବୋଉ ମାଛଟା ଭଲ ଅଛି କି ନାହିଁ? ହଁ ଭଲ ଅଛି ଆଜି। ପୁରା ଫ୍ରେଶ୍ ମାଛ ନା? ସାଙ୍ଗମାନେ ଏପଟେ ବାହାରେ ପାଗ ଦେଖିପାରୁଥିବେ, ପୁରା ବର୍ଷା ଆନ୍ତି, ବର୍ଷା ମଧ୍ୟ ଝିପିଝିପି ବର୍ଷା ହେଉଛି। ଆମର ଟୁଣୁ ଝୁଲି ରହିଛି। ଆମ୍ବ ଦେଖିପାରୁଥିବେ, ଆମ ଗଛରେ ଆମ୍ବ ମଧ୍ୟ ଦେଖାଯାଉଥିବ ଆପଣମାନଙ୍କୁ। କେତେ ଆମ୍ବ ଅଛି ଆହୁରି, ସେ ଗୋଟିଏ ଗଛରେ ଆମ୍ବ ଅଛି, ଆଉ ସବୁ ଗଛର ଆମ୍ବ ମଧ୍ୟ ସରିଯାଇଛି। ବର୍ଷା ପାଇଁ ସମସ୍ତେ ଏପଟେ କାମ କରୁଛନ୍ତି, ଆଜି ପଦାକୁ କେହି ବାହାରୁ ନାହାନ୍ତି। ବୋଉ ମାଛ ମଧ୍ୟ ସେପଟେ ବାଛୁଛି। ଏପଟେ ଏବେ ରୋଷେଇଆ ଚେଞ୍ଜ ହେଇଗଲେ ଆମର। ଏପଟେ ସାଇଟ୍ ରୋଷେଇଆ ଆମର କ୍ରସ୍ ମାରିଦେଲେ, ମେନ୍ ରୋଷେଇଆ ଏବେ ଆସିଗଲେ ଚୁଲି ଡିପାର୍ଟମେଣ୍ଟ ପାଖକୁ। ହଳଦୀ ଲୁଣ ମାପଚୁପରେ ପକାଯିବ ନା, ସେଥିପାଇଁ ସବୁ ମାପଚୁପ ଜାଣି ହେବନି। ସମସ୍ତେ କ'ଣ ଜାଣିପାରନ୍ତି ସାଙ୍ଗମାନେ? ଆପଣମାନେ ବି ଯେଉଁମାନେ ରୋଷେଇ କରୁଥିବେ ସମସ୍ତେ ବି ମାପଚୁପ ଜାଣିପାରନ୍ତି ନାହିଁ, ସେଥିପାଇଁ ଜଣେ ମେନ୍ ରୋଷେଇଆ ଥାଆନ୍ତି। ସେଥିପାଇଁ ଆମର ମେନ୍ ରୋଷେଇଆ ଏବେ ଗୋଳାଗୋଳି ଆରମ୍ଭ ହେଲା। ଏପଟେ ମାଛ ମଧ୍ୟ ପ୍ରସ୍ତୁତ ହେଇଗଲାଣି ଛେଞ୍ଚଡ଼ା ପାଇଁ। ଭାଇ ଛେଞ୍ଚଡ଼ା ହେବ ନା ଭଜା ହେବ? ଛେଞ୍ଚଡ଼ା ହବ। ଛେଞ୍ଚଡ଼ା ଆଉ କ'ଣ ପଡ଼ିବ ସବୁ? ସବୁ ପରିବା ପଡ଼ି ମାଛ ପଡ଼ି ଛେଞ୍ଚଡ଼ା ହବ। ସବୁ ପରିବା ପଡ଼ିଯାଇଛି ମଧ୍ୟ, ଖାଲି ମାଛଟା ପଡ଼ିଗଲେ ଛେଞ୍ଚଡ଼ା ହେଇଯିବ। ମିକ୍ସ ଛେଞ୍ଚଡ଼ା ଆଉ। ଏପଟେ ଆମର ଛେଞ୍ଚଡ଼ା ରେଡ଼ି ହେଇଗଲାଣି, ମାଛ ଭଜା ସରି କଷା ଚାଲିଛି। ସେପଟେ ମଧ୍ୟ ପରିବାପତ୍ର ସବୁ ସନ୍ତୁଳା ହେଇକି ରହିଛି। ଏବେ ଖାଲି ପଡ଼ିଗଲେ ମାଛରେ ଛେଞ୍ଚଡ଼ା ଟିକେ ପ୍ରସ୍ତୁତ ହେଇଯିବ। ଛେଞ୍ଚଡ଼ା ଦେଖୁ ଦେଖୁ ଭୋକ ମଧ୍ୟ ଜୋର ଲାଗିଲାଣି। ଟୁଣୁ ମଧ୍ୟ ଜାଗା ନେଇ ଆସିଯାଇଛି। ଟୁଣୁ ଜାଗା କାହା ପାଇଁ ଆଣିଥିଲ? ଟୁଣୁ ମୁଁ ହାମ୍ କରିମି। ଏବେ ତରକାରୀ ମଧ୍ୟ ରେଡ଼ି ହେଇଯିବ। ତା ଦେହରୁ ଟିକେ ସିଝା ବାହାରି ପଡ଼ିଛି। ଟୁଣୁ ଆଇଁଷ ଖାଏନି, କାହିଁକିନା ଆଗେ ସାଧା ସିଝା ହେଇଥିଲା, ସେ ସିଝାରୁ ଟିକେ ବାହାରିଛି ଟୁଣୁ ପାଇଁ। ଟୁଣୁ ଟିକେ ସେ ସିଝା ଖାଇବାକୁ ରାଜି ନୁହଁ। ଟୁଣୁ ଆଉ ଅଳ୍ପ ଦିନ ଗଲେ ଆଇଁଷ ଖାଇବ। ଛେଞ୍ଚଡ଼ା ପ୍ରସ୍ତୁତି ମଧ୍ୟ ହେଇଗଲାଣି।